ପାଣ୍ଡିଆନ୍ ଜାଗା ଛଡ଼ାଇ ନେଲେ ଅପରାଜିତା ଏବେ ନବୀନଙ୍କ ପାଖରେ ରହିବେ ଅପରାଜିତା ପାଣ୍ଡିଆନଙ୍କର ବିଦାୟ ଅପରାଜିତାଙ୍କର ଆଗମନ ଏବେଠାରୁ ନବୀନ ଅପରାଜିତାଙ୍କର କଥା ମାନିବେ ନବୀନଙ୍କୁ ଗୁରୁମନ୍ତ୍ର ଦେବେ ଏହି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ଛାଡ଼ି ଦେଇ ସବୁଦିନ ପାଇଁ ନବୀନଙ୍କ ଦଳ ଅର୍ଥାତ୍ ବିଜେଡ଼ିର ସବୁ ଦାୟିତ୍ୱ ନେବେ ଅପରାଜିତା ଚବିଶ ବର୍ଷ ଶାସନ କରିବା ପରେ ଓଡ଼ିଶାରେ ବିଜେଡ଼ି ହଟିଲା ଆଉ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାରେ କ୍ଷମତାର ଭାର କାନ୍ଧିଛି ଏହାରି ଭିତରେ ବିଜେଡ଼ି ହାରିବାର ମୂଳ କାରଣ କୁହାଯାଉଥିବା ଭିକେ ପାଣ୍ଡିଆନ ଏବେ କୌଣସି ସ୍ଥାନରେ ତାଙ୍କର ଦେଖା ମିଳୁନାହିଁ ଅର୍ଥାତ୍ ବିଜେଡ଼ିର ସମସ୍ତ କାର୍ଯ୍ୟରୁ ନିବୃତ୍ତ କରାଯାଇଛି ପାଣ୍ଡିଆନଙ୍କୁ ତେଣୁ ଏହାରି ଭିତରେ ଏକ ବଡ଼ ଖବର ଆସିଛି କି ପାଣ୍ଡିଆନଙ୍କର ସ୍ଥାନ ନେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି ଫାୟାରମ୍ୟାନ୍ ଲେଡି ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରେ ମିଶିବା ପରେ ପାଣ୍ଡିଆନଙ୍କର ଦାୟିତ୍ୱ ନେବେ ପାଣ୍ଡିଆନ ଯେମିତି ଦାୟିତ୍ୱ ନେଉଥିଲେ ଠିକ୍ ସେମିତି ସବୁ କଥା ବୁଝିବେ ଅପରାଜିତା କେଉଁ ପଦବୀରେ କିଏ ରହିବେ କାହାକୁ ଉପସ୍ଥାପନ କରାଯିବ ଏଭଳିକି ଏ ସମସ୍ତ ଦାୟିତ୍ୱ ମୁଣ୍ଡେଇବେ ଅପରାଜିତା ଷଡ଼ଙ୍ଗୀ ଅପରାଜିତା ବିଜେଡ଼ିକୁ ଗଲା ପରେ ପୁଣି ଥରେ ଓଡ଼ିଶାରେ ରାଜ କରିବ ବିଜେଡ଼ି ଦଳ ପୁଣି କ୍ଷମତାକୁ ଆସିବ ବିଜେଡ଼ି ପୁଣି ଥରେ ଓଡ଼ିଶାର ମଙ୍ଗ ଧରିବେ ବିଜେଡ଼ି କର୍ମକର୍ତ୍ତାମାନେ ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତି ବଦଳିବାକୁ ଯାଉଛି। ब्यूरो रिपोर्ट स्मार्ट न्यूज ओडिया।